ବଣରେ କିଛି ଦିନ ହେଲା କୁହୁଡ଼ି ଦେଖାଯାଇଥିଲା, ମଝିରେ ଛାଡ଼ି ଯାଇଥିଲା, ପୁଣି ଆସିଛି। ଏତେ ଘନ କୁହୁଡ଼ି ହେଉଛି, ରାସ୍ତାଘାଟ କିଛି ଦେଖାଯାଉନି, କିଛି ଏପରିକି ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି ସେମାନେ ବି ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ବୋଧେ ଆସୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେତେ କୁହୁଡ଼ି ହେଉଛି, ଆପଣମାନଙ୍କର ଗାଡ଼ି ଚଳେଇଲାକୁ କେମିତି କ'ଣ ସମ୍ମୁଖୀନ ହେଉଛନ୍ତି। ଆଉ ଶୀତ ଏତେ ନାହିଁ, ବର୍ତ୍ତମାନ ସୁଦ୍ଧା ଶୀତ ଆସିଯିବା କଥା, ଶୀତ ତ ଆସିନି। ଆଉ ଆସନ୍ତୁ ପଚାରି ବୁଝିବା କ'ଣ କହିବେ, କୁହୁଡ଼ି କେମିତି କ'ଣ ହେଉଛି। ଆଜ୍ଞା, କୁହୁଡ଼ି କେମିତି କ'ଣ ହେଉଛି ସାର? କୁହୁଡ଼ି ବହୁତ ଜୋରରେ ପଡ଼ିଛି, ଆଖିକୁ ଦେଖାଯାଉନି, ସକାଳୁ ପୁରା ଚାରିଆଡ଼େ ଘନ କୁହୁଡ଼ି ପୁରା ଭରପୁର ହେଇକି ରହିଛି। ଆଜି ଟିକେ ଅଧିକ ହେଇଛି, ଦୁଇ ଦିନ ହେଲି ଆରମ୍ଭ ହେଇଛି, କିନ୍ତୁ ଆଜି ବହୁତ କୁହୁଡ଼ି ଜଣାପଡ଼ୁଛି। ଯେହେତୁ ଆମେ ସୁନ୍ଦରଗଡ଼ ବାହାରିଥିବୁ ପିଲାଙ୍କୁ ନେଇକି, କିନ୍ତୁ ଛାଡ଼ି ପାରୁନୁ କାରଣ ଘନ କୁହୁଡ଼ି ଯୋଗୁଁ ବହୁତ ଅସୁବିଧା। ସେଟା ଟିକେ ସତର୍କ ହେଇକି ରହିବା କଥା ସେମାନଙ୍କୁ। ଆଜିକାର ଯୋଉ କୁହୁଡ଼ି ହେଉଛି, ଏ କୁହୁଡ଼ି ଦ୍ୱାରା ଜନସାଧାରଣ ମଧ୍ୟ ଯିବା ଆସିବାରେ ତାଙ୍କର ଅସୁବିଧା ହେଉଛି। ଆଉ ବାଇକ୍ ତ ଚଳେଇବା ନ କହିବା ଭଲ, ବହୁତ କଷ୍ଟରେ ସେମାନେ ବାଇକ୍ ଚଳଉଛନ୍ତି। ଶୀତଟା ଆସିନି, କିନ୍ତୁ କୁହୁଡ଼ିଟା ମାଡ଼ି ଆସିଛି। କୁହୁଡ଼ି ବହୁତ ଜୋରରେ ପଡ଼ିଛି, ଏଇଟା ଆରମ୍ଭ ହେଉଛି କୁହୁଡ଼ି, ଆଜି ପ୍ରଥମ ଟିକେ ଜଣାପଡ଼ୁଛି। ଆଉ ଯାତାୟାତରେ ଟିକେ ଅସୁବିଧା ହେଉଛି, ବାଇକ୍ ଚଳାଚଳରେ ବି ଅସୁବିଧା ହେଉଛି, ତେଣୁ ସତର୍କ ଟିକେ ରହିବା ଉଚିତ। ଶୀତ ଏତେଟା ଆସିନାହିଁ, କିନ୍ତୁ ଆସିଯିବା କଥା ଶୀତ। ଆପଣ ଦେଖୁଥିଲେ ଏମିତି କୁହୁଡ଼ି ହେଉଛି, ଆପଣଙ୍କର ଦେଖନ୍ତୁ ରାସ୍ତା ପୁରା ଶୂନଶାନ, ଯିଏ ବି ଆସୁଛନ୍ତି ଲାଇଟ୍ ଜଳିକରି ଆସୁଛନ୍ତି, ଏପଟ ସେପଟ ଯିଏ ସେ ଛାତ୍ରଛାତ୍ରୀ ହେଉଛନ୍ତି କି ଅନ୍ୟ ଯିଏ ଶ୍ରମିକ ହୁଅନ୍ତୁ, ସେମାନେ ସମ୍ମୁଖୀନ ହେଉଛନ୍ତି। ଏପରି କୁହୁଡ଼ି ହେଉଛି, ବାଧ୍ୟ ହେଇକି ଯେଉଁ ବାଇକ୍ ଚଳ ସତର୍କ ସତା ଆସୁଛନ୍ତି। ଆଉ ଶୀତ ଆସିନି, ନଭେମ୍ବର ସୁଦ୍ଧା ଶୀତ ଆସିଯିବା କଥା, ଏପର୍ଯ୍ୟନ୍ତ ଶୀତ ଆସିନି। ବଣାଇରୁ ରଞ୍ଜିତ ଚୌଧୁରୀ। ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତମାନର ଦୁଗ୍ଧ।